ଆରେ ଅନାଥ, କ'ଣ ଏଇ ଗାଁରେ ତୁ ସଦାବେଳେ ରହୁଛେ? ଟିକେ ବୁଲାବୁଲି କର, ପାଖ ଆଖ ଜାଗାକୁ ଯା, ଦେଖିବୁ କେତେ ଶାନ୍ତି ମିଳିବ ଆଉ ବହୁତ ଭଲ ଲାଗିବ ବି। ତୁ ଏଇ ଗାଁରେ ସଦାବେଳେ ପୁରା ରହୁଛୁ, ଗାଁ ବାହାରକୁ କେବେ ଯାଉନୁ। କ'ଣ ପାଇଁ ଏମିତି ହଉଛୁ? ଆଉ ତୁ ବଡ଼ ପିଲା ହେଇଗଲୁଣି ବୋଲି ଜାଣିଛୁ ନା ନାଇଁ? ହାଁ, ଚାଲ ମୋ ସାଥିରେ, ଆଜି ତୋ ଜଙ୍ଗଲ ବୁଲେଇ ନେଇଯିବି। ସେ କଥା ନୁହଁ ଭାଇ, ମୋର ବି ବୁଲିବାକୁ ମନ ହଉଛି। ହେଲେ ତୁ ଜାଣିଛୁ ଭଲ ଭାବରେ, ତୋ ଛଡ଼ା ମୋର ଆଉ କେହି ସାଙ୍ଗସାଥି ନାହାନ୍ତି। ଆଉ ତାପରେ ଘର କାମ କରିଲା ପରେ ଆଉ ଟିକେ ପଦାରେ ବୁଲାବୁଲି କରିବାକୁ ମନ ହୁଏନି। ଏଇ ଗାଁ ମୁଣ୍ଡରେ ବସିଗଲେ ଏଇଠି ମନକୁ ଶାନ୍ତି ମିଳେ। ଆଉ କୁଆଡ଼େ ବୁଲିବି? ଆଉ ଯଦି ତୁ କହୁଛୁ ଭଲ ଭଲ ଜାଗାକୁ ବୁଲିବାକୁ ନବୁ, ଆଉ ଯିବା ଆଜି, ଚାଲୁ। ହେଲେ ତୋ ସାଙ୍ଗରେ ଯିବି ଆଉ ତୋ ସାଙ୍ଗରେ ଆସିବି, ମଝିରେ କୋଉଠି ଏକା ଛାଡ଼ିବୁନି, ବୁଝିଲୁ? ଦୁଇ ସାଙ୍ଗ ବାହାରିଗଲେ ଜଙ୍ଗଲ ବୁଲିବା ନାଗି। ହେଲେ ରାଜୁ ଥିଲା ବହୁତ ଚାଲାକ ଆଉ ଅନାଥ ଥିଲା ସାଧା ସିଧା ନିରୀହ ପିଲାଟେ। ଜଙ୍ଗଲ ବାଟ ଦେଇ ଗଲାବେଳେ ବହୁତ ସୁନ୍ଦର ସୁନ୍ଦର ଗଛ ବୃକ୍ଷ ଦେଖି ଅନାମ ବହୁତ ଖୁସି ହେଉଥାଏ। ସତରେ ରାଜୁ ଭାଇ, ତମେ ଯାହା କହୁଥିଲ ଠିକ କଥା। ଏ ଜଙ୍ଗଲ ବହୁତ ସୁନ୍ଦର। ହେଲେ ଆମେ ଏବେ ବହୁତ ଦୂରକୁ ଆସିଗଲେଣି, ଆଉ ଆଗକୁ ଯିବାନି। ଏଇ ଝରଣା ପାଖକୁ ଫେରିଯିବା ଚାଲ। ମୋ କଥା ମାନ ରାଜୁ ଭାଇ, ଏଇଠୁ ଫେରିଯିବା ଚାଲ। ରାଜୁ ଭାଇ, ଏ ଜଙ୍ଗଲ ମଝିକି ପୁରା ଆସିଗଲେଣି, ବହୁତ ଡର ଲାଗୁଛି। ଏବେ ଚାଲ ଫେରିଯିବା ଆମେ, ଆଉ ଭିତରକୁ ଯିବାନି। ଆରେ, କେତେ ଡରୁଛୁ ବା ତୁ? ଆଁ, ମୋ ଛୋଟ ପିଲା ହେଇଛୁ, ଗୋଟେ ହାଟା କାଟା ମଣିଷ ହେଇଛୁ ଆଉ ଏମିତି ଡରୁଛୁ? ଆଁ, ଏ ଜଙ୍ଗଲ ତ ଗଲା ଭଳିଆ ନିତିଦିନିଆ ଜାଗା ମୋର। ସବୁଦିନ ଆଉଛି ମୁଁ, ସବୁଦିନ ଯାଉଛି। ଏଠି ମୋତେ ସମସ୍ତେ ଚିହ୍ନନ୍ତି, ଜାଣନ୍ତି, ହେଲା? ତୁ ଡରିବାର ନାହିଁ, ତୋ ସହିତ ମୁଁ ଅଛି ନା। ତୋ ସହିତ ତୋ ସାଙ୍ଗ ଥିବା ଯାଏଁ ତୋର କିଛି ଅସୁବିଧା ହବନି। ତୁ ମୋର ବେଷ୍ଟ ଫ୍ରେଣ୍ଡ, ଡରନି ତୁ, ହେଲା? ତୋତେ ଆଣିଛି ଯେମିତି, ନେଇକି ଯିମି ସେମିତି। ଜମା ବି ଡରେନି ତୁ, ଯାହା ହବ ମୁଁ ବୁଝିବି, ହେଲା? ଜମା ବି ଡରନି, ମୁଁ ଅଛି। ରାଜୁ, ରାଜୁ ତୋ ସାଙ୍ଗ ଅଛି। ଏ ଦେଖ ରାଜୁ ଭାଇ, ବାଘର ଗର୍ଜନ ଶୁଭିଲାଣି। ବାଘ ବୋଧେ ଇଆଡ଼େ ଆସୁଛି। କ'ଣ କରିବି ଏବେ ମୁଁ? କ'ଣ କରିବି? ଇଆଡ଼େ ଆସିଲେ ମୁଁ କ'ଣ କରିବି? ମୁଁ ତ ଦୌଡ଼ି ପାରିବିନି ଜୋର, ମତେ ସେ ଖାଇଦବ। ରାଜୁ ଭାଇ, ଆମେ କିଛି ଗୋଟେ କରିବା ଚାଲ। କ'ଣ କରିବି କୁହ? ମୁଁ ମନା କରୁଛି, ମୁଁ ଏତେ ଭିତରକୁ ଆଣନି, ଆଣନି। ଜବରଦସ୍ତି ମତେ ଘିନି ଆଇଲ, ବାହାଦୁରୀ କଥା ମାଇଲ। ମତେ ଏବେ ତମେ ବଞ୍ଚାଅ। ତମ ଛଡ଼ା ଏଠି ମୋର କେହି ନାହାନ୍ତି। ତମେ ମୋର ସବୁଠୁ ଭଲ ସାଙ୍ଗ, ତମେ ହିଁ ବଞ୍ଚେଇବ ମତେ। ଯାହା ବି ହେଉ ତମେ ମତେ ବଞ୍ଚାଅ। ଯଦି ତମେ ମତେ ନ ବଞ୍ଚେଇବ, ବାଘ ମତେ ଖିନଭିନ କରି ଖାଇଦବ। ଯେମିତି ହେଲେ ମତେ ବଞ୍ଚାଅ, ତମେ ମୋର ପରମ ବନ୍ଧୁ। ଆରେ, ଡରୁଛୁ କ'ଣ ପାଇଁ? ମୋ ପାଖରେ ଗୋଟେ ଉପାୟ ଅଛି, ଆଉ ବାଘ ତୋର କି ମୋର କିଛି ବି କରିପାରିବନି, ହେଲା? ସବୁଦିନେ ମୁଁ ଏଇ ଉପାୟ କରୁଛି ନା। ଆଉ ମୁଁ ଯେତେବେଳେ ଜଙ୍ଗଲ ବୁଲିବାକୁ ଯାଉଛି, ଆଉ ମୁଁ କେମିତି ବଞ୍ଚିକି ଯାଉଛି ଫେର ମୁଁ ଘରକୁ? ସବୁଦିନେ ମୋତେ କ'ଣ ଭଲରେ ଭଲରେ ଯିବାକୁ ଦେଉଛନ୍ତି? ବାଘ ଭାଲୁ ଯେମିତି ହେଲେ ହାବୁଡ଼ରେ ପଡ଼ୁଛନ୍ତି। ମୁଁ ଗୋଟେ ଉପାୟ ଜାଣିଛି, ଆଉ ସେଇ ଉପାୟ ଦେଇ ବଞ୍ଚିକି ମୁଁ ଘରକୁ ପୁଣି ଫେରିକି ଯାଉଛି, ହେଲା? ତତେ ବି ସେଇ ଉପାୟ ଶିଖେଇବି, ଆ ମୋ ସହିତ। ଦୁଇ ସାଙ୍ଗ ଚାଲିଲେ ସେ ଗଛ ପାଖକୁ। ଗଛ ପାଖରେ ରାଜୁ କ'ଣ ଉପାୟ କହିବ ଦେଖିବା। ଆରେ ରାଜୁ ଭାଇ, କ'ଣ ତମ ଉପାୟ କହୁନା ମତେ? ଗଛ ପାଖକୁ କ'ଣ ଡାକି ଆଣୁଛ? ଗଛ ପଛରେ ଲୁଚିବ କି ତମେ? ବାଘ କ'ଣ ଜାଣିପାରିବନି ଭାବୁଛ? ବାଘ ଶୁଙ୍ଘି ଶୁଙ୍ଘି ଜାଣିଦବ। ଆଉ ବାଘ ମହା ଚାଲାକ। ତମେ ଆଜି ମତେ ଜଣା ପଡ଼ିଲାଣି, ବାଘ ମୁହଁରେ ଦେଇକି ଯିବ। ମୋର ପରମ ମିତ୍ର, ମତେ ଆଜି ବଞ୍ଚେଇ ଦିଅ। ଆରେ, ତତେ ଏଠି ଡାକିକି ଆଣିଛି କାହିଁକି ଜାଣିପାରୁନୁ? ଏଇ ଗଛ ହଉଛି ଆମର ସାହାରା। ତୁ ଗଛ ଚଢ଼ା ଶିଖିଛୁଟି? ଏଇ ଗଛ ଉପରେ ଚଢ଼ିଯିବା ଆଉ ବସିବା। ବାଘ ଆଉ ଗଛ ଉପରକୁ ଚଢ଼ି ପାରିବନି। ସେ ତଳେ ବୁଲି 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 ପୁଣି ପଳେଇବ। ଆଉ ଆଉ ଗଛରୁ ଓହ୍ଲେଇକି ସେ ଯାଇ ସାରିଲା ପରେ ଆମେ ପଳେଇବା ଘରକୁ। କ'ଣ ଜାଣିପାରୁଛୁ ନା ନାଇଁ କିଛି? ହେଲେ ଗଛ ଚଢ଼ା ତ ମୁଁ ଶିଖିନି, କ'ଣ କରିବି ଏବେ? ମତେ ତମେ ଯେମିତି ହେଲେ ବଞ୍ଚାଅ। ମୋର ମରିବାକୁ ଏତେ ଜଲ୍ଦି ମନ ହଉନି। ମତେ ଆଜି ବାଘ ହାବୁଡ଼ରୁ ଯେମିତି ହେଲେ ବଞ୍ଚାଅ। ରାଜୁ, ତମେ ମୋର ପରମ ବନ୍ଧୁ। ତମକୁ ମୁଁ ଭାଇ ବୋଲି ସଦାବେଳେ ମାନେ, ଆଉ ସେଥିପାଇଁ ରାଜୁ ଭାଇ ବୋଲି ଡାକେ। ଆଉ ତମେ ଆଜି ଯଦି ମତେ ନ ବଞ୍ଚେଇବ, ମୋର ମୃତ୍ୟୁ ନିଶ୍ଚିତ। ମତେ ଯେମିତି ହେଲେ ବି ତମେ ବଞ୍ଚାଅ। ମୋର ପରମ ମିତ୍ର, ତମେ ମତେ ଯେମିତି ହେଲେ ଆଜି ବଞ୍ଚାଅ। ରାଜୁ କିଛି ନ ଶୁଣି ଗଛ ଉପରୁ ଚଢ଼ିଗଲା ଆଉ ଗଛ ଉପରେ ଚଢ଼ି ଯାଇ ବସିଲା। ରାଜୁ, ବାଘର ଗର୍ଜନ ଜୋର ଶୁଭିଲାଣି। ତୁ ତ ଯାଇକି ଗଛ ଉପରେ ବସିଗଲୁ, ମୁଁ ଏବେ କ'ଣ କରିବି କହ ରାଜୁ? ମତେ ମତେ କିଛି ଉପାୟ ଦେ, କେମିତି ମୁଁ ବଞ୍ଚିବି? ନିଜେ ତ ଏବେ ବଞ୍ଚିଗଲୁ, ହେଲେ ମୁଁ କେମିତି ବଞ୍ଚିବି? ମୁଁ ତ ଗଛ ଚଢ଼ା ଶିଖିନି। ମତେ କେମିତି ହେଲେ ଗଛକୁ ଚଢ଼େଇ ଦେ ନହେଲେ। ରାଜୁ, ଶୁଣୁ ମୋ କଥା ଟିକେ। ବାଘ ଗର୍ଜନ ଜୋର ଶୁଭିଲାଣି, ପାଖେଇ ଆସିଲାଣି ବାଘ। କିଛି ଗୋଟେ ଉପାୟ ଦେ ମତେ। ଆରେ, ତୁ ତ ଗଛ ଚଢ଼ା ଶିଖିନୁ, କେମିତି ବଞ୍ଚିବୁ? ଆଉ ତୁ ବାଘକୁ ରିକ୍ୱେଷ୍ଟ କର, ସେ ଯଦି ଛାଡ଼ିଦେବ ଛାଡ଼ିଦେବ, ନହେଲେ ତୁ ମରିବୁ। ଆଉ ଗଛ ଚଢ଼ା ଶିଖିବା କଥା ନା, ଆଉ ତୁ ଗଛ ଚଢ଼ା ଶିଖିନୁ ବୋଲି ମୁଁ କଣ ଜାଣିଛି? ଆଉ ତୁ ଏବେ କେମିତି ବଞ୍ଚିବୁ? ଦୌଡ଼ିଲେ ତ ବାଘ ତତେ ଗୋଡ଼େଇ ଗୋଡ଼େଇ ଖାଇଦେବ। ତୁ ତୋର ଯାହା କରୁଛୁ କର, ଆଉ ଗଛକୁ ଯଦି ଚଢ଼ିବୁ ବଞ୍ଚିବୁ, ନହେଲେ ମରିବୁ। ଆଉ ମୁଁ କ'ଣ କରିବି? ସାଙ୍ଗ ହିସାବରେ ମୋର କଥା କହିଦେବା କଥା କହିଦେଲି। ତୁ ଗଛକୁ ଚଢ଼ିଯା, ଯେ ଗଛକୁ ନ ଚଢ଼ିବୁ ତୋର ମରିବୁ ଆଉ ମର। ଏଇ ଟାଇମ୍ରେ ଅନାଥର ଗୋଟେ ଛୋଟବେଳ ଘଟଣା ମନେ ପଡ଼ିଗଲା ଯେ ତା ଆଈ ଗୋଟେ ଗପରେ କହୁଥିଲା, ବାଘ କେବେ ମଲା ମଣିଷକୁ ଖାଏନି, ସେ ବଞ୍ଚିଲା ମଣିଷକୁ ଖାଲି ଖାଏ। ସେଥିପାଇଁ ସେ ଗୋଟେ ଆଇଡ଼ିଆ ବାଛିଲା। ସେ ଭାବିଲା, ମୁଁ ମଲା ଭଳିଆ କିଛି ସମୟ ପଡ଼ିକି ରହିଯିବି, ଆଉ ବାଘ ଆସିବ, ଶୁଙ୍ଘିବ, ଦେଖିବ ମୁଁ ମରିଯାଇଛି, ତାପରେ ବାଘ ପଳେଇବ। ଏଇଆ ହିଁ କରିବି। ସେ ମଲା ଭଳି ପଡ଼ି ରହିଲା ବାଘ ଆସିବା ପୂର୍ବରୁ। ବାଘ ସେଠୁ ଆସିଲା ଆଉ ଚାରିଆଡ଼େ ଅନେଇଲା, ତା ପାଖରେ ଠିଆ ହେଲା ଆଉ ଗର୍ଜନ ବି କଲା, ହୁଙ୍କାର ବି ମାଇଲା, ତାକୁ ଶୁଙ୍ଘିଲା ବି ଆଉ ମନ ଇଚ୍ଛା ଚିଲେଇଲା। ହେଲେ ରାଜୁ କିଛି କହୁନଥାଏ କି ଅନାଥ ଚୁପଚାପ ମଲା ପରି ପଡ଼ି ରହିଥାଏ। ବାଘ ସେଠୁ କିଛି ସମୟ ପରେ ସେ ଜାଗା ଛାଡ଼ି ପଳେଇବାକୁ ଚେଷ୍ଟା କଲା, ଆଉ ବାଘ ଶେଷରେ ସେ ଜାଗା ଛାଡ଼ି ପଳେଇଲା ବି। ତାପରେ ଅନାଥ ଉଠିଲା। ରାଜୁ କହିଲା, ଆରେ ଭାଇ, ଜାଣିଛୁ, ବାଘକୁ ମୁଁ ଇଶାରା କଲି, ତାକୁ ଖାଆନି, ପଳା, ସେ ମୋ ସାଙ୍ଗ। ସେଥିପାଇଁ ବାଘ ପଳେଇଲା, ନହେଲେ ଆଜି ତତେ ପୁରା ଖିନଭିନ କରି ଖାଇଥାନ୍ତା, ହେଲା, ପୁରା ରକ୍ତ ଆଜି ନଦୀ ଭଳି ବୋହିଥାନ୍ତା। ମୁଁ ମନା କରିବାରୁ ବାଘ ଛାଡ଼ି ତତେ ପଳେଇଲା, ଆଉ ମୋ ପାଇଁ ତୁ ଆଜି ବଞ୍ଚିଗଲୁ। ମୁଁ ତୋର ପ୍ରକୃତରେ ପରମ ମିତ୍ର। ଆଜି ତୋର ଜୀବନ ବଞ୍ଚେଇ ମୁଁ ସାବ୍ୟସ୍ତ କରିଦେଲି ଯେ ମୁଁ ତୋର ପ୍ରକୃତ ମିତ୍ର। ତୁ ମୋର ଚିରଋଣୀ। ଯେବେ ବି ଚାହିଁବି, ଯୋଉ କାମ କହିବି କରିବା ନାଗି, ତୁ କରିବାକୁ ବାଧ୍ୟ ହବୁ। ମୁଁ ତୋ ଜୀବନ ବଞ୍ଚେଇଛି, ବୁଝିଲୁ ନା ଭାଇ? ଲାଜ ମାଡୁନି ତମକୁ ରାଜୁ ଭାଇ? ତମକୁ ମୋର ପରମ ମିତ୍ର ଆଗରୁ କହୁଥିଲି, ହେଲେ ଏବେ ନୁହଁ। ଏବେ ତମେ ମୋର ପରମ ଶତ୍ରୁ ବୋଲି ମୁଁ ତମକୁ କହୁଛି। ତମେ ମତେ ବାଘ ମୁହଁରେ ଛାଡ଼ି ଦେଇକି ପଳେଇଆଇଲ। ତମଠାରୁ ତ ସେ ହିଂସ୍ର ଜନ୍ତୁ ବାଘ ହିଁ ଭଲ, ତମଠାରୁ ସେ କମ୍ ହିଂସ୍ର। ସିଏ ମତେ ତ ନ ଖାଇ ଛାଡ଼ି ଚାଲିଗଲା, ହେଲେ ତମେ ଏମିତି ଜଣେ ହିଂସ୍ର ମଣିଷ, କେହି କେବେ ବି ତମକୁ ବୁଝିପାରିବେନି। ତମେ ବନ୍ଧୁ ନାଁରେ କଳଙ୍କ ରାଜୁ ଭାଇ, ତମେ ବନ୍ଧୁ ନାଁରେ କଳଙ୍କ। ତମେ ମତେ ଆଜି ନ ବଞ୍ଚେଇ ମାରି ଦେଇଥିଲ। ତମେ ମତେ ବାଘ ମୁହଁକୁ ଠେଲି ଦେଇଛ ଆଣିକି। ଜଙ୍ଗଲ ବୁଲିବା ନାଁରେ ମତେ ଆଣି ବାଘ ମୁହଁରେ ଛାଡ଼ିଦେଲ। ମତେ ଆଜି ମରଣ ମୁଖରେ ଛାଡ଼ି ଦେଇଥିଲ। ତମେ ମୋର ବନ୍ଧୁ ନୁହେଁ, ତମେ ମୋର ହଉଛ ଶତ୍ରୁ। ତମ ଇଶାରାକୁ ବାଘ ଦେଖିକି ପଳେଇଲାନି, ମୁଁ ମଲା ପରି ପଡ଼ି ରହିଥିଲି ତାହା ଦେଖି ବାଘ ପଳେଇଲା, ହେଲା। ତମେ କ'ଣ କହିବାକୁ ଚାହୁଁଛ ଆଉ କ'ଣ କରୁଛ ମୁଁ ଭଲ ଭାବରେ ଜାଣେ। ମୁଁ ବୋକା ଭାବୁଛ ନା? ଆଉ ତମେ ଚାଲାକ, ଚାଲାକର ଫାଇଦା ଆଜି ଉଠେଇଦେଲ। ତମେ ଆଜିଠୁ ମୋର ମିତ୍ର ନୁହଁ, ବୁଝିପାରିଲ? ତମେ ଆଜିଠୁ ମୋର କେହି ବି ନୁହଁ। ତମ ସାଙ୍ଗରେ ଆଜିଠୁ ମୁଁ କଥାବାର୍ତ୍ତା ବି କରିବା ଭୁଲ। ମୁଁ ଏବେ ଏକା ଯାଉଛି ଘରକୁ, ହେଲା। ତମର ମୋର ଆଜିଠୁ କିଛି ବି ସମ୍ପର୍କ ନାହିଁ। କେବେ ବି ମୋତେ କଥାବାର୍ତ୍ତା କରିବାକୁ ଚେଷ୍ଟା କରିବନି ତମେ। ତମେ ହଉଛ ପରମ ଶତ୍ରୁ ମୋର। ତମ ପରି ସାଙ୍ଗ କାହାକୁ ବି ନ ମିଳୁ। ତମେ ସାଙ୍ଗ ନାଁରେ କଳଙ୍କ, କଳଙ୍କ ସାଙ୍ଗ ତମେ। ଏହା କହି ଅନାଥ ଚାଲି ଚାଲି ଘରକୁ ପଳେଇଲା, ଆଉ ରାଜୁ ସେଇ ଗଛ ଡାଳରେ ବସିଥାଏ ଆଉ ଭାବୁଥାଏ, ମୁଁ କ'ଣ ଏ ଭୁଲ କଲି? କ'ଣ ପାଇଁ ଏମିତି ଭୁଲ କଲି? ହଁ ଫ୍ରେଣ୍ଡ, ଏମିତି ସାଙ୍ଗ ଭାଗ୍ୟରେ ଥିଲେ ମିଳେ। ଏମାନଙ୍କ ସାଙ୍ଗ କେବେ ସାଙ୍ଗ ହେବନି। ଏ ସାଙ୍ଗ ନାଁରେ କଳଙ୍କ। ତୁମକୁ ମୃତ୍ୟୁ ମୁଖକୁ ଠେଲିବାକୁ ଆଙ୍କୁ ବେଶୀ ଟାଇମ୍ ଲାଗିବନି। ତୁମକୁ ସବୁ ଟାଇମ୍ରେ ଅସୁବିଧାରେ ପକାଇବା ନାଗି ଏମାନେ ଅନେଇଥାନ୍ତି, କେମିତି ମୋ ସାଙ୍ଗ ଅସୁବିଧାରେ ପଡ଼ିବ ଆଉ ମୁଁ ତାହା ଦେଖି ହସିବି, ମଜା ନେବି। ଏମିତି ସାଙ୍ଗମାନଙ୍କଠାରୁ ଦୂରେଇ ରୁହ। ଚ୍ୟାନେଲକୁ ସବସ୍କ୍ରାଇବ୍